नमस्कार मनोरम आइजिकन च्याने स्वागत आज अनि चतुर्थ श्रेणी साहित्य से बहिरो आम भाई भणी प्रसङ्ग अभ्यास क्या आरम्भ गर्दा तेब पहि पूर्व आमे लेखिक परिचय जाँदा वर्तमान अभ्यास आरंभ आरम्भ पूर्व लेखिक परिचय जाँदा समसामयिक ओडिया औपन्यासिक मध्य डक्टर प्रतिभा राय जा गल्प उपन्यास ଗୀତି କବିତା ଶିଶୁ ସାହିତ୍ୟ ରଚନା କରି ସେ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛନ୍ତି ଉଣେଇଶହ ତେୟାଳିଶ ମସିହା ଜାନୁଆରୀ ଏକୋଇଶ ତାରିଖରେ ଜଗତସିଂହପୁର ଜିଲ୍ଲାର ବାଲିକୁତା ଅଞ୍ଚଳରେ ଅଁଣାବଳ ଗାଁରେ ତାଙ୍କର ଜନ୍ମ ପିତା ପର୍ଶୁରାମ ଦାସ ଓ ମାତା ମନୋରମା ଦେବୀ ସେ ଖୁବ୍ ସାନବେଳୁ ଲେଖା ଲେଖି ଆରମ୍ଭ କରିଥିଲେ ପ୍ରଥମେ ସେ କବିତା ଲେଖୁଥିଲେ ପରେ ଗଳ୍ପ ଉପନ୍ୟାସ ଲେଖିଲେ ଉଣେଇଶହ ପଞ୍ଚାଅଶୀ ମସିହାରେ ବଣ୍ଡା ପାହାଡ଼ରେ ବଣ୍ଡାମାନଙ୍କ ମେଳରେ ଗୋଟିଏ ରାତି କଟାଇ ସେ ଆଦିବାସୀ ଜନଜାତିମାନଙ୍କ ବିଷୟରେ ଅନେକ ତଥ୍ୟ ଜାଣିଥିଲେ ତାଙ୍କର ଲେଖାଗୁଡ଼ିକୁ ସମସ୍ତେ ଆଦର କରନ୍ତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ବର୍ତ୍ତମାନ ପିଲାମାନେ ଅବିଶ କାର୍ଯ୍ୟ ଆରମ୍ଭ କରିବା ଏକ ନମ୍ବର କ'ଣ ଅଛି ନା ସହ କଥାବାର୍ତ୍ତା ହେବା କ ନମ୍ବର ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି ଏଠାରେ ହାତ ଧରାଧରିର ଅର୍ଥ କ'ଣ ଏଠାରେ ହାତ ଧରାଧରିର ଅର୍ଥ ହେଉଛି ପାହାଡ଼ ଗୁଡ଼ିକ ପରସ୍ପର ସହିତ ଲଗାଲଗି ହୋଇ ଏକତା ମେଳ କରି ଠିଆ ହୋଇଛନ୍ତି ପାହାଡ଼କୁ ପାହାଡ଼ ଯେମିତି ପାଖାପାଖି ହୋଇ ରହିଛନ୍ତି ତା ଅର୍ଥକୁ ଏଠି ବୁଝାଇଛି କ'ଣ ନା ହାତ ଧରାଧରି ହୋଇ ଛିଡ଼ା ହେବା କଥା ଖ ନମ୍ବର ଦେଖ କେଉଁମାନଙ୍କୁ ରେମ ବୋଲି କୁହାଯାଏ ମଣିଷମାନଙ୍କୁ ବଣ୍ଡା ଭାଷାରେ ରେମ ବୋଲି କୁହାଯାଏ গ নম্বর বন্ডা লক মানে ওড়িশার কেউ জেলার বাস করতে ওড়শার মালকানগি জেলার বন্ডা লক মানে বাস করতে ঘ নম্বর মালকানগি জঙ্গলের কেউ সব গছ দেখা শাড় পিয়াশাড় শিশু শুওয়ান অর্জুন সুমরি চন্দন কইয়া আন আনস কৈথ ইত্যাদি গছ মালকানগি যায়। ও নম্বর ବଣ୍ଡାଲୋକଙ୍କର ଘରଗୁଡ଼ିକ କିପରି ବଣ୍ଡାଲୋକଙ୍କର ଘରଗୁଡ଼ିକ ଝାଟିମାଟିରେ ତିଆରି ଏବଂ ସେଗୁଡ଼ିକ ପିରି ଘାସରେ ଛପର ହୋଇଥାଏ ଛଅ ନମ୍ବର ବଣ୍ଡାମାନେ କେଉଁ କେଉଁ ପର୍ବ ପାଳନ୍ତି ଦଶହରା ପର୍ବ ଦିଆଲି ପର୍ବ ପୁଷ ପର୍ବ ମାଘ ପର୍ବ ଓ ଚୈତ ପର୍ବ ଇତ୍ୟାଦି ବଣ୍ଡାମାନେ ପାଳନ କରନ୍ତି ଛଅ ନମ୍ବର ଏ ବିଷୟଟି କିଏ ଲେଖିଛନ୍ତି ডক্টৰ প্ৰতিভা ৰায় এই বিষয় লেখি দুই নম্বৰ বিষয়টো পঢ়ি উত্তৰ লেখিবা ক নম্বৰ বন্দা পাহৰে পাহাৰ গুড়িক কিপৰি ড়া হৈ ভৰি বন্দা পাহৰেৰে পাহাৰ গুড়িক কুচু কুঞ্চিয়া হৈ হাত ধৰা ধৰি হৈ কান্ধকু কান্ধ মি ঠি হ'ল ভৰি দিশ বুজিলা মানে দূৰৰু পাহাৰক দেখিব ঠিক সেমি দেখা যায় যেমি হাত ধৰা ধৰি হৈ কান্ধকু কান্ধ মি ঠি হৈ ହଁ ନମ୍ବର ଦେଖ ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା ଏହାର ଉତ୍ତର ଆମେ ଯେଭଳି ମଣିଷ ବଣ୍ଡାମାନେ ପାହାଡ଼ ଉପରେ ବସବାସ କରୁଥିଲେ ମଧ୍ୟ ଠିକ ଆମରି ଭଳି ମଣିଷ କେବଳ ସେମାନଙ୍କର ଚାଲିଚଳଣି ପୂଜା ପର୍ବ ଓ ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର ସେମାନେ ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ বা কৰো আমি আমাৰ ভাই ভনী বুলি কয় বুজিলা মানে অলপ মানে চালিচলনি ভাষা তৰ্বপৰ্ণী ভিন্ন হৈছিল আমি নিজৰ ভাই ভনী বুলি নিশ্চয় কয়া উচিত গ নম্বৰ সঠা কু গ'লে আকৌ ফেৰবোৰ ইচ্ছা হ'ব নাই কাহি ইয়াৰ উত্তৰ বন্দা ভাই ভনী মানে বহুত সৰল আৰু স্নেহী ସେମାନେ କେବେ ମିଛ କହନ୍ତି ନାହିଁ ପର ଜିନିଷରେ ଲୋଭ କରନ୍ତି ନାହିଁ ସେମାନଙ୍କ ସାଙ୍ଗରେ ମିଶିପାରିଲେ ସେମାନେ ମଇତର ଡାକନ୍ତି ଖାଇବା ପାଇଁ ସେମାନେ ବଣର ଫଳମୂଳ ଦିଅନ୍ତି ତେଣୁ ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ ବୁଝିଲ ତ ପିଲାମାନେ ସତରେ ସେମିତିକା ଜାଗାକୁ ଦେଖିବ ଯିବ ସେମାନେ ଭାରି ସ୍ନେହୀ ଥାନ୍ତି ସେଠାକୁ ଗଲେ କେବେ ବି ଫେରିବାକୁ ଇଚ୍ଛା ହେବ ନାହିଁ ସେମାନଙ୍କ ମନ ବହୁତ ସରଳ ଘ ନମ୍ବର ଦେଖ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭରରୁ କାମକୁ ବାହାରି ଯାଆନ୍ତି ସେମାନେ ଗାଈ ଗୋରୁ ଛେଳି କୁକୁଡ଼ା ଘୁଷୁରୀ ପାଳନ୍ତି ଧାନ ମାଣ୍ଡିଆ କାଙ୍ଗୁ ଓଳସୀ ଇତ୍ୟାଦି ଫସଲ ଚାଷ କରନ୍ତି ତେଣୁ ସେମାନେ ପରିଶ୍ରମୀ ବୋଲି ଜଣାପଡ଼େ କୁଅ ନମ୍ବର ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି ବଣ୍ଡାଲୋକମାନେ ଠାକୁରାଣୀଙ୍କୁ ମାନନ୍ତି ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି ମା ଆମ ଗାଁରୁ ବାଘ ଭାଲୁ ସାପ ରୋଗ ଦୂରେଇ ଯାଉ ବାପା ମାଆ ପିଲା ଛୁଆ ଗାଈ ଗୋରୁ କୁକୁଡ଼ା ଛେଳି ଖୁସୁରୀ ସମସ୍ତେ ଭଲରେ ରହନ୍ତୁ କେହି কলীগ নকৰো সমস্তে মিমিশি খুচিৰে থাকি নম্বৰ দেখ ভাষাৰে বুজাই লেখিবা ক নম্বৰ জখৰে সমস্তৰ সুখ নুহে ইত্তৰ জৰ ডৰ ডৰ নুহে উক্ত গদ্যাংশটি সাহিত্য কলিকা বহি সেনে আম ভাই ভনী বিষয়ু আনিত এঠাই লেখিকা ডক্টৰ প্ৰতিভা ৰায় বডা মানৰ মহ ভাৱনাৰ পাৰিচয়ে বডা লোক মানে ଠାକୁର ଠାକୁରାଣୀଙ୍କୁ ମାନନ୍ତି ସେମାନେ ନିଜ ପାଇଁ କେବେ ମିଛ କେବେ କିଛି ମାଗନ୍ତି ନାହିଁ ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ ସେମାନେ ଜାଣନ୍ତି ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନୁହେଁ ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ ଛଅ ନମ୍ବର ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ ତାହାର ଉତ୍ତର ମଣିଷ ହାତର ଡ ଡ ଚାହୁଁଥିବ ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଅଣାଯାଇଅଛି ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡା ପାହାଡ଼ର ଗଛଲତାମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ବଣ୍ଡା ପାହାଡ଼ ଉପରକୁ ଯିବା ବେଳେ শিখ পাহৰ দুই পটৰে শা পিয়াশা শিশু শাগুন অৰ্জুন চন্দন কইয়া আম্ব কৈথ ইত্যাদি কেতিয়ে জাতিৰ গছ দেখিব মিলে এই গছৰো সেই গছকু লটেই যাই শিয়া লটা মণিষ হাতৰ পাপুলি ভৰি চকাচকা পতৰ মেলি তোমাক কণ যেমিতি মাগুবা ভৰি মনে হ'ব সেই বধহ মৈত্ৰ বস্তা চাহুব ବୋଲି ଲେଖିକା ଅନୁମାନ କରିଛନ୍ତି ଚାରି ନମ୍ବର କସ୍ତମ୍ଭର ଶବ୍ଦ ସହିତ ଖସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା କସ୍ତମ୍ଭରେ କ'ଣ ଅଛି ନା କୁଞ୍ଚୁକୁଞ୍ଚିଆ ଖସ୍ତମ୍ଭର କ'ଣ ହେବ ପାହାଡ଼ ଫଙ୍କା ଫଙ୍କା ରାସ୍ତା ଚକା ଚକା ପତର ଜାଟିମାଟି ଘର ଭଲମନ୍ଦ କଥା ପାଞ୍ଚ ନମ୍ବର ଦେଖ ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି বাঁ পাখে থাক শব্দ সহ মিশাই যব্দ টিয়ারি করা পূজা পরব জি যাতা ঘর দুয়ার বাট ঘাট ভোজি ভাত ভাই ভৌণী ঝাটি মাটি ছ নম্বর বন্ডালক বিষয়ের তেলে কতোটি কথা কাহযাই ঠিক কথাটি পাখে ঠিক চিহ্ন অভুল কথা পাখে চিহ্ন দি

ঠিক না ভুল চিহ্ন দেবা এটা ভুল চিহ্ন দেবা নম্বর বন্ডা লক মান ভিতরে খুব একতা থাকে ছক দেওয়া না রাইট চিহ্ন দেবা। ঠিক আছে তেমন রাইট চিহ্ন দেবা নম্বর। সেমানে কৌশি ঠাকুর ঠাকুরণী পূজা করতে না ভুল না ঠিক ভুল তেমন ছক চিহ্ন দেবা সাত নম্বর আশ তলে শব্দগুড়ি লগাই বাক্য গঠন করা সীমা বাক্যরে গড়িলে কন হব আম ৰাজ্যক্ষিণ সীমাৰে মালকানগিৰি জিলা ৰচাপকু বা গঢ়িলে কণ হ'ব বণ্ডা মানৰ নিশাপ তা চৌতৰা উপৰি মৌজক বাকেৰ গঢ়িলে কণ হ'ব আম্ভে মানে বিভিন্ন পৰ্বপৰ্ণী পালন কৰি মৌজ কৰো একো বাকেৰ গঢ়িলে কণ হ'ব আম মান ভিতৰত একতা মনোভাৱ ৰশ্যক ଅପୂର୍ବକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ପାହାଡ଼ ଅଞ୍ଚଳର ଦୃଶ୍ୟ ଅପୂର୍ବ ଲାଗେ ଆଠ ନମ୍ବର ତଳ ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା ଦେଖ କେଉଁଠି କ'ଣ ଚିହ୍ନ ଲାଗିବ ମୁଁ ଲଗାଇ ଦେଉଛି ତୁମମାନେ ଦେଖି ଦେଖି ବହିରେ ପୁଣି ଥରେ ମିଳାଇ ନେବ ନଅ ନମ୍ବର ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା କ ନମ୍ବର ମାଲକାନଗିରି ଆମ ଓଡ଼ିଶାର গোটিয়ে পাহাড়িয়া জেলা খ নম্বর আগে পাহাড় পাড় উপরক যাওয়া রাস্তা নথিলা। নম্বর আমি তাঁকরে মিশিপারে সে ডাক্তি মই তোর ঘ নম্বর গাঁ মঝে গোটিয়ে বড় গছ তে পথরের চৌতরাটি থাকে নম্বর সমস্ত সুখরে রে জন সুখরে রহব দশ নম্বর বন্ডা ভাই ভী মান କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା ତାହା ତଳେ ପାଞ୍ଚଟି ବାକ୍ୟରେ ଲେଖିବା ଏହାର ଉତ୍ତର ବଣ୍ଡା ଭାଇ ଭଉଣୀମାନଙ୍କର ସରଳ ଗୁଣ ଏବଂ ସ୍ନେହ ଭାବ ଆମକୁ ଭଲ ଲାଗିଲା ସେମାନେ ମିଛ କହନ୍ତି ନାହିଁ ଏହା ଅନ୍ୟ ଏକ ଭଲ ଗୁଣ ସେମାନେ ଅନ୍ୟର ଜିନିଷରେ ଲୋଭ ରଖନ୍ତି ନାହିଁ ଏହା ଆଉ ଏକ ଭଲ ଗୁଣ ସେମାନେ ଗାଁର ସମସ୍ତଙ୍କର ସୁଖ ପାଇଁ ଠାକୁରାଣୀଙ୍କୁ ପୂଜା କରିବା ମଧ୍ୟ ଆମକୁ ଭଲ ଲାଗିଲା ଗାଁର କଳିଗୋଳ ଭଲ ମନ୍ଦ ନିଜ ନିଜ ଭିତର ଭିତରେ ସମାଧାନ କରିବା ଭଳି ଭଲ ଗୁଣ ମଧ୍ୟ ଭଲ ଲାଗିଲା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବୁଲିବେ ନାହିଁ ଧନ୍ୟବାଦ